ହେ ଏଭ୍ରିୱାନ୍, ଆଜି ମା ମହାଲକ୍ଷ୍ମୀଙ୍କୁ ପ୍ରଣାମ କରି ଚାଲନ୍ତୁ ଆରମ୍ଭ କରିବା ମାଙ୍କର ସେଇ ପ୍ରିୟ ଭୋଗ, ଯେଉଁଟାକି ମୁଗ ପୁଳି। ବନେଇବାରେ ବହୁତ କମ୍ ସମୟ ଲାଗେ ଆଉ ଟେଷ୍ଟ ବି ବହୁତ ଲାଗିଥାଏ। ତେଣୁକରି ଚାଲନ୍ତୁ ଆରମ୍ଭ କରିବା। ସେଥିପାଇଁ ମୁଁ 200 ଗ୍ରାମର ମୁଗ ନେଇଯାଇଛି। ତାକୁ 7-8 ଘଣ୍ଟା ବତୁରେଇ ଦେଲା ପରେ ଦେଖନ୍ତୁ ସେ କେତେ ସୁନ୍ଦର ବତୁରି ଯାଇଛି। ତାକୁ ଆମେ ଭଲକି ଧୋଇ ଦେଇକି ତାକୁ ଗୋଟେ ଗ୍ରାଇଣ୍ଡର ଜାରରେ ଆମେ ତାକୁ ନେଇଯିବୁ। 2ଟା ଗୁଜୁରାତି ଦେଇଦେବୁ, କାହିଁକିନା ଟିକେ ଭଲ ବାସ୍ନା ହେବ ବୋଲି। ଆମେ ଗ୍ରାଇଣ୍ଡର ଜାର ଯେତେବେଳେ ନେବା, ଆମେ ମନେ କରନ୍ତୁ, ମନେ ରଖିବେ ଯେତେ କମ୍ ପାଣି ଦେବେ, କାହିଁକିନା ଏଇଟା ପାଣିଆ ହେଇଗଲେ ଛାଣି ହେବନି ଭଲରେ। ଯେତେ କମ୍ ପାଣି ଦେଇକି ତାକୁ ଆପଣ ଗୋଟେ ଫାଇନ୍ ପେଷ୍ଟ ବନେଇଦେବେ। ଯେତେବେଳେ ଫାଇନ୍ ପେଷ୍ଟଟା ବନେଇଦେବେ ନା, ତାକୁ ଗୋଟେ ପାତ୍ରରେ କାଢ଼ି ଆଣିବେ। ପାତ୍ରରେ କାଢ଼ି ଆଣି ସାରିଲା ପରେ ତାକୁ ଆପଣ ଧୀରେ ଧୀରେ କରିକି ତାକୁ ଫେଣ୍ଟିବା ଆରମ୍ଭ କରିବେ। ମନେ ରଖିବେ, ସବୁବେଳେ ଏଇ ଫେଣ୍ଟିଲା ବେଳେ ଗୋଟେ ଡିରେକ୍ସନରେ ହିଁ ଫେଣ୍ଟିବେ। ଆଉ ତାକୁ ଯେହେତୁ ଆମେ ଇଷ୍ଟ କି କିଛି ଆମେ ଇନୋ କିଛି ଦେବାନି, ତେଣୁକରି ଆମକୁ ଟିକେ ଫେଣ୍ଟିବାକୁ ପଡ଼ିବ। 10ରୁ 15 ମିନିଟ୍ ଫେଣ୍ଟିଲେ ମୁଗ ହେଇଯିବ, କାହିଁକିନା ମୁଗ ପାଇଁ ବହୁତ ସମୟ କିଛି ଲାଗେନି। ତାକୁ ବି ଫର୍ମେଣ୍ଟେସନ୍ ପାଇଁ ବହୁତ ସମୟ ଅପେକ୍ଷା କରିବାକୁ ପଡ଼ିବନି। ତେଣୁ ଦେଖନ୍ତୁ, 10ରୁ 15 ମିନିଟ୍ ମାନେ ଫେଣ୍ଟି ସାରିଲା ପରେ ଦେଖନ୍ତୁ, ଆପଣଙ୍କୁ ଅଟୋମେଟିକାଲି ଲାଗିବ କେତେ ଫ୍ଲଫି ହେଇଯାଇଛି, ତା ଭିତରେ ଏୟାର ନେଇଯାଇଛି। ଯଦି ଯେତେ ବ୍ୟାଟରଟା ଆମର ଫ୍ଲଫି ହେବ, ସେତେ ସେଇ ମୁଗ ପୁଳିଟା ଟେଷ୍ଟ ହେବ, ସେତେ କ୍ଷୀରକୁ ଆବଜର୍ବ କରିବ। ଦେଖନ୍ତୁ, ସେଇ ଭିତରେ ମୁଁ ତାକୁ ଟିକେ ଢାଙ୍କୁଡ଼ି ଦେଇକି ଟିକେ ରେଷ୍ଟ ପାଇଁ ଦେଇଛି 5 ମିନିଟ୍। ମୁଁ ଗୋଟେ କରେଇ ନେଇଯାଇଛି, କରେଇରେ ତେଲ ନେଇଯାଇଛି, ରିଫାଇନ୍ ତେଲ। ଯଦି ଆପଣ ପୁରା ଭୋଗ ପାଇଁ ପ୍ରିପେୟାର କରିବେ, ଆପଣ ଗୁଆ ଘିଅ ବି ନେଇପାରିବେ। ମୁଁ ତେଲ କଢ଼େଇଟା ଭଲ କରି ଗରମ ହେଲା ପରେ ଦେଖନ୍ତୁ, ସେତେବେଳେ ମୁଁ ମୁଗ ଯେଉଁ ବ୍ୟାଟରଟା କରିଥିଲି, ସେତେବେଳେ ଅଳ୍ପ ଟିକେ ଲୁଣ ପକେଇଛି। ତା ଆଗରୁ ପକେଇନି, କାହିଁକିନା ନହେଲେ ପାଣି ଛାଡ଼ିଯିବ। ସେତିକା ବେଳେ ମୁଗକୁ ମୁଗରେ ଲୁଣକୁ ପକେଇ ଦେଇକି ଭଲ ଭାବରେ ଫେଣ୍ଟି ଦେଇ ସାରିଲା ପରେ, ସେତେବେଳେ ମୁଁ ଏଇପଟରେ ଗୋଟେ କରେଇରେ କ୍ଷୀର ବି ବସେଇ ଦେଇଛି। କ୍ଷୀର ଅଧା ଲିଟରରୁ ଟିକେ ଉପରକୁ ନେଇଛି। ସେଥିରେ ମୁଁ 100 150 ଗ୍ରାମ ଚିନି ପାଖାପାଖି ନେଇଛି। ଯେତେ ଆପଣ ମିଠା ଆପଣଙ୍କ ଟେଷ୍ଟ ମୁତାବକ ନେବେ। ଆଉ ଟିକେ ଗୁଜୁରାତି ନେଇଯିବେ, ଭଲ ଫ୍ଲେଭର ହେବ। ମୁଁ ସେଇଟା ପୁରା ଭଲକି ଫୁଟିବା ପାଇଁ ଛାଡ଼ିଦେବେ ଆଉ ସେଥିରେ କିଛି ବି ଆଡ଼୍ କରିବେନି। କ୍ଷୀରକୁ ବହଳିଆ ବିଲକୁଲ ବି କରିବେନି, କାହିଁକିନା ସେ ଯେଉଁ ମୁଗଟା ଆମେ ଛାଣିବୁ ନା, ସେ କ୍ଷୀରରେ ପକେଇବୁ। ତ ଯଦି କ୍ଷୀରଟା ବହଳିଆ ହେଇଯିବ, ତାହେଲେ ସେଇ ପିଠାର କିଛି ଟେଷ୍ଟ ଆସିବନି, ଗୋଟେ କୋଟ୍ ହେଇଯିବ ତା ଉପରେ। ତେଣୁକରି କ୍ଷୀରଟା ଯେତେ ପତଳା ରଖିବେ। ଆଉ କୌଣସି କିଛି ମିଲ୍କ ମେଡ଼୍ କିଛି ବି ଆଡ଼୍ କରିବାର ଆବଶ୍ୟକତା ନାହିଁ। ଦେଖନ୍ତୁ, ଏପଟେ ମୋର କରେଇରେ ବି ତେଲଟା ତାତିଗଲାଣି। ପୁରା ତାତିଗଲା ପରେ ଦେଖନ୍ତୁ, ମୁଁ ଗୋଟେ ଚାମଚରେ ଅଳ୍ପ ଅଳ୍ପ ନେଇକରି ତାକୁ ଗୋଲ ଗୋଲ କରିକି ଟିକେ ପକେଇ ଦେଉଛି। ବେଶୀ ବଡ଼ ବଡ଼ କରିବେନି, କାହିଁକିନା ବଡ଼ ବଡ଼ ସିଏ କ୍ଷୀରରେ ଫୁଲିଲା ପରେ ବି ନା ଆହୁରି ବଡ଼ ବଡ଼ ହେଇଯିବ, ଯେଉଁଟାକି ଆଉ ଭଲ ବି ଲାଗିବନି ଆଉ କ୍ଷୀର ବି ବହୁତ ଆବଜର୍ବ କରିବ। ତେଣୁକରି ମିଡ଼ିୟମ୍ ସାଇଜ୍ରୁ ବି ଟିକେ ଛୋଟ ସାଇଜ୍ କରିକି ଆପଣ ଛାଣିବେ। ଦେଖନ୍ତୁ, ଟିକେ ଗୋଲ୍ଡେନ୍ କଲର୍ ହେଇଗଲା ପର୍ଯ୍ୟନ୍ତ ତାକୁ ଆପଣ ଟିକେ ଲେଉଟେଇ ଲେଉଟେଇକିରି ତାକୁ ତେଲରେ ତାକୁ ଛାଣିବେ। ଛାଣି ସାରିଲା ପରେ ତାକୁ ଆପଣ ଦେଖିବେ, ଯେତେବେଳେ ପୁରା ଦେଖିବେ, ତାକୁ ଗୋଟେ କାଢ଼ିକି ଟେଷ୍ଟ ବି କରିବେ, ଯେମିତି ଭିତରଟା ହେଇଯାଇଥିବ। ଯଦି ଭିତରଟା ଯଦି କଞ୍ଚା ରହିଯିବ ନା, ତ କ୍ଷୀର ସେଟା ଆବଜର୍ବ କରିବନି, ସୋକ୍ କରିବନି। ତେଣୁକରି ଆପଣ ଭଲକି ଗୋଟେ ଟେଷ୍ଟ ମାନେ କରିକି ଦେଖିବେ। ତାପରେ ତାକୁ ଆପଣ ଛାଣି ଆଣିବେ। ଛାଣି ଆଣି ସାରିଲା ପରେ ଯେଉଁ ଫୁଟୁଥିବ ଯେତେବେଳେ କ୍ଷୀର ନା, ସେଇଥିରେ ଆପଣ ତାକୁ ଆଡ଼୍ କରିଦେବେ। କ୍ଷୀରର ଗ୍ୟାସ୍ଟା ଆପଣ ସିମ୍ରେ ସେତେବେଳେ ରଖିଥିବେ। କ୍ଷୀର ଗ୍ୟାସ୍ଟାକୁ ଆପଣ ବନ୍ଦ କରିବେନି। କ୍ଷୀରଟା ଫୁଟୁଥିବ ଟିକେ ଟିକେ, ସେଇ ସେମିତି ହିସାବରେ ରଖିଥିବେ। ଦେଖନ୍ତୁ, ଏମିତି ଗୋଟେ ଗୋଟେ କରିକି ମୁଁ 3ଟା ଲଟ୍ରେ ମୁଁ ସେତିକି ସବୁ ମୁଗ ପୁଳିକୁ ଛାଣି ନେଇକି ସେଇ କ୍ଷୀରରେ ପକେଇ ଦେଇଛି। ଦେଖନ୍ତୁ କେତେ ସୁନ୍ଦର ସେ ଧୀରେ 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 କିରି ସେ ମୁଗ ପୁଳି। ମଝିରେ ମଝିରେ ଆପଣ କ'ଣ କରିବେ ନା, ତଳଟା ଟିକେ ଉପରକୁ କରିଦେଉଥିବେ, ଉପରଟା ଟିକେ ତଳକୁ କରିଦେଉଥିବେ, ଏମିତି କରିବେ, ଯେଉଁଟାକି ମୁଁ ଦେଖେଇନି। ଦେଖନ୍ତୁ, ଏବେ ସବୁ ଗୁଡ଼ାକ ପୁରା କ୍ଷୀର ପିଇଗଲାଣି। କେତେ ସଫ୍ଟ ହେଇଛି, ପୁରା ହାତରେ ଧରିଲା ବେଳକୁ ପୁରା ମେଲ୍ଟ କରିଯାଉଛି। ଏମିତି ସବୁ ଗୁଡ଼ାକ ଆସ୍ତେ ଆସ୍ତେ କରି ହେଇଯିବ। ତାପରେ ଆପଣ ତାକୁ ଗୋଟେ ପାତ୍ରରେ କାଢ଼ିକି ଦେଖନ୍ତୁ, ପୁରା ଶୁଖିଲା ହବ ଏଇଟା। ମାନେ ଆପଣଙ୍କର ପାଣି ମାନେ କ୍ଷୀର ବିଲକୁଲ ରହିବନି କି ମାନେ ଲିକ୍ୱିଡ଼ ରହିବନି। ପୁରା ଏମିତି ଶୁଖିକି ପୁରା ଏମିତି ରହିଥିବ, ଯେମିତି ମୁଁ ଦେଖାଉଛି ସେମିତି କରିକି ରଖିବେ। ମାଆଙ୍କୁ ଗୁରୁବାରରେ ଭୋଗ ଲଗେଇବେ। ରହିଲି, ବାଏ।